ନମସ୍କାର, ଆମର ବିଶେଷ ଉପସ୍ଥାପନା ମନ୍ତବ୍ୟକୁ ସ୍ୱାଗତ କରୁଛୁ ମୁଁ ଚିନ୍ମୟ। ଦର୍ଶକ ବନ୍ଧୁ, ମନ୍ତବ୍ୟରେ ଆଜିର ବିଷୟବସ୍ତୁ ରହିଛି ଆଲୋଚନା ପାଇଁ ଓଡ଼ିଶାକୁ ଅପମାନ। ଆମେ କହୁଛୁ କୋଟିଆ ପ୍ରସଙ୍ଗ କଥା। ଆପଣ ଜାଣିଛନ୍ତି ଯେ କୋଟିଆରେ ପୁଣି ଥରେ ଆନ୍ଧ୍ର ବର୍ତ୍ତମାନ ଭୋଟ୍ ଗ୍ରହଣ କରିଛି, ଏବଂ ଭୋଟ୍ ଭିତରେ ଯେତେବେଳେ ଜିଲ୍ଲା ପ୍ରଶାସନ ସେଠାରେ 144 ଧାରା ଜାରି କରିଥିଲା, ତଥାପି ଭୋଟରମାନେ 144 ଧାରାକୁ ଉଲ୍ଲଂଘନ କରି ମତ ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲିର ଘଟଣା, ବା ଗତକାଲିର ଏମିତି କିଛି ଚିତ୍ର ସାମ୍ନାକୁ ଆସିଥିଲା ଯେଉଁଠି ଜନତା ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଆଉ ଯେତେବେଳେ ଜନପ୍ରତିନିଧି ଯେଉଁମାନେ ଓଡ଼ିଶାରୁ ଯାଇଥିଲେ କୋଟିଆକୁ, ଏବଂ ସର୍ବଦଳୀୟ ନେତୃବୃନ୍ଦ ହିସାବରେ ଯେଉଁମାନେ ସେଠାକୁ ଯାଇଥିଲେ, ସେଠାରେ ସେମାନଙ୍କୁ ଆନ୍ଧ୍ର ପୋଲିସ ଗଣତନ୍ତ୍ରର ପାଠ ପଢ଼ାଇଥିଲା। ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଓଡ଼ିଶାକୁ ଅପମାନ ଦିଆଗଲା, କିନ୍ତୁ ବର୍ତ୍ତମାନ ଓଡ଼ିଶାର ମୁଖିଆ ରାଜ୍ୟ ସରକାର ଘଟଣାକୁ ନେଇ ପୁରା ଚୁପ୍, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଆକ୍ସନ ରିଆକ୍ସନ ନାହିଁ। ତେବେ ୟାକୁ ନେଇ ଆମେ ଆଲୋଚନା କରୁଛେ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ରହୁଛନ୍ତି, ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ ଗଦାଧର ପରିଡ଼ା ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ତେବେ ପ୍ରଥମେ ଯିବି ଶ୍ରୀଯୁକ୍ତ ଚୌଧୁରୀଙ୍କ ପାଖକୁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ ଜଣାଇବି, ଏବଂ ଆପଣଙ୍କଠୁ ପ୍ରତିକ୍ରିୟା ନେବା। ବାସ୍ତବିକ ଯେତେବେଳେ ନିଜର ଜମିକୁ କିଏ ଅକ୍ତିଆର କରୁଛି ସେତେବେଳେ ଆମେ ପ୍ରତିବାଦ କରୁ, ଏହା ଆମେ ଛୋଟବେଳୁ ଏବଂ ପିଲାବେଳୁ ଜାଣିଛେ, କିନ୍ତୁ ରାଜ୍ୟ ସରକାର ଇଏ ଘଟଣାରେ ପୁରା ଚୁପ୍ କାହିଁକି? ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିରବତାକୁ ମୁଁ ନିଶ୍ଚିତ ଭାବରେ ଏଠି ନିନ୍ଦା କରିବି। ରାଜ୍ୟ ସରକାର ପ୍ରତ୍ୟେକ ଜନପଦ ବା ପ୍ରତ୍ୟେକ ରାଜ୍ୟର ଗୋଟେ ସ୍ୱତନ୍ତ୍ର ସୀମା ଅଛି, ଏବଂ ସେ ସୀମାରେଖାକୁ ଯିଏ ଅତିକ୍ରମ କରିବ, ସେ ଅତିକ୍ରମଣକୁ ବିରୋଧ କରିବା, ଏବଂ ସେ ଅତିକ୍ରମଣ ଯୋଉ ପର୍ପିଟେଟର୍ସ ଯୋଉମାନେ ଅଛନ୍ତି, ଅତିକ୍ରମ କରିଛନ୍ତି, ସେମାନଙ୍କୁ ହଟେଇ ଦବା, ଏଟା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଏବଂ ରାଜ୍ୟ ସରକାର ଅଣ୍ଡରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ମାନେ କାମ କରୁଛନ୍ତି, ସେମାନଙ୍କ ଇଚ୍ଛା ଶକ୍ତିର ଏଠି ଘୋର ଅଭାବ ଦେଖାଦେଇଛି। ରାଜ୍ୟ ସରକାର କାହାକୁ ନେଇକି ରାଜ୍ୟ ସରକାର ଚାଲିଛି? ଯୋଉ ପ୍ରଶାସନିକ ଅଧିକାରୀ ମାନେ ସେଠି ଅଛନ୍ତି, ସିଏ ଚାହିଁକିରି ଶୋଇଛନ୍ତି ଆଜ୍ଞା, ସିଏ ଶୁଣୁନାହାନ୍ତି କଥା। ଆପଣଙ୍କ ମନେ ଥିବ 13/2/2021 ମସିହାରେ ଯେତେବେଳେ ଏଠି ପଞ୍ଚାୟତ ଇଲେକ୍ସନ ହେଲା, ରାଜ୍ୟ ସରକାରଙ୍କ ତରଫରୁ ସୁପ୍ରିମ କୋର୍ଟ ଗୋଟେ ଫାଇଲ କରାଯାଇଥିଲା କଣ୍ଟେମ୍ପ୍ଟ ପିଟିସନ। ସେ କଣ୍ଟେମ୍ପ୍ଟ ପିଟିସନ ପୂର୍ବରୁ ମୁଁ ଆପଣଙ୍କୁ ନେଇଯାଉଛି ଯେ ଆଉ ତାର ପ୍ରଚ୍ଛଦ ପଟକୁ କଣ ଜିନିଷ ଘଟଣା ଘଟିଥିଲା ଆପଣ ଦେଖିବେ। 3 ନୋଟିଫିକେସନ ଫାଇଲ ହେଇଥିଲା 1920 ମସିହାରେ ଗୋଟେ, ତା ବାଦ ଆପଣଙ୍କର ଫାଇଲ ହେଇଥିଲା ଆଉ ଗୋଟେ 1923 ମସିହାରେ, ଆଉ ଗୋଟେ 1927 ମସିହାରେ। ସେଇ ନୋଟିଫିକେସନ ଯେତେବେଳେ ଫାଇଲ ହେଇଥିଲା ବିଶାଖାପାଟନମ, ତା ଅନ୍ତର୍ଗତ ସମସ୍ତ ଅଞ୍ଚଳ ଓଡ଼ିଶା ସରକାରଙ୍କର ଥିଲା। ସେ ମାଡ୍ରାସ ପ୍ରୋଭିନ୍ସରେ ଥିଲାବେଳେ ଆମେ ଯେତେବେଳେ ଥିଲୁ ବିହାର ବଙ୍ଗ ସହିତ ମିଶିକିରି, ସେତେବେଳେ ଗଞ୍ଜାମ ପ୍ରେସିଡେନ୍ସି ଅଣ୍ଡରରେ ବା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ସେ ସମସ୍ତ ଅଞ୍ଚଳ ଆସୁଥିଲା। ଯେତେବେଳେ ଓଡ଼ିଶା ସ୍ୱାଧୀନ ହେଲା, ସେତେବେଳେ ସେ ଅଞ୍ଚଳ ଓଡ଼ିଶା ସହିତ ମିଶିଲା, ଏବଂ ତାପରେ ଆନ୍ଧ୍ର ସରକାର ଯଦି ସ୍ୱାଧୀନ ହେଲେ, ଆନ୍ଧ୍ର ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦିଆଗଲା, ସେତେବେଳେ ସେ ଅଞ୍ଚଳକୁ ଆନ୍ଧ୍ର ସହିତ ମିଶାଗଲା ନାହିଁ। କଥା ଆସୁଛି 1968 ମସିହାରେ ଗୋଟେ ସୁଟ୍ ଫାଇଲ କରାଯାଇଥିଲା, ସେ ସୁଟରେ ସୁପ୍ରିମ କୋର୍ଟ ଷ୍ଟାଟସ କୁ ଦାଖଲ କରିଦେଇଥିଲେ, ଅର୍ଥାତ ଯିଏ ଯୋଉଠି ଅଛନ୍ତି ସେଇ ଅନୁସାରେ ଜିନିଷ କଣ୍ଟିନ୍ୟୁ କରିବ। ତାପରେ ଏବଂ ଯେତେବେଳେ ଆସିଲା ପୂର୍ଣ୍ଣାଙ୍ଗ ଶୁଣାଣି ହେଇକିରି ଆପଣଙ୍କର 3 March 2020 ମସିହାରେ, ସେ 2006 ମସିହାରେ ଜଜମେଣ୍ଟ ପାସ୍ ହେଇଥିଲା, ମାନ୍ୟବର ସୁପ୍ରିମ କୋର୍ଟ ଜଜମେଣ୍ଟ ଦେଇଥିଲେ, ଏବଂ ସେଥିରେ ସେ କହିଥିଲେ ଇଏ ମଧ୍ୟ ହଉଛି ଓଡ଼ିଶାର ଅଂଶ ବିଶେଷ। ଏବଂ ଆକୁ ଭୃକ୍ଷେପ କରି ଯେତେବେଳେ 6/3/2020ରେ ନୋଟିଫିକେସନ କଲା ଆନ୍ଧ୍ର ସରକାର, ରାଜ୍ୟ ସରକାର ସେତେବେଳେ ଶୋଇ ରହିଲେ, ଏ କଥାକୁ ସୁପ୍ରିମ କୋର୍ଟଙ୍କ ପାଖରେ ଉଠେଇଲେ ନାହିଁ। ଯେତେବେଳେ ଗଣମାଧ୍ୟମ ଏ କଥାକୁ ଜନସାଧାରଣଙ୍କ ପାଖକୁ ଆଣିଲେ, ଜନସାଧାରଣ ଯେତେବେଳେ ସ୍ୱତଃପୃତ ଭାବରେ ଗୋଟେ ପରସେପ୍ସନ ତିଆରି ହେଲା ଜେନେରାଲ ପବ୍ଲିକଙ୍କ ଭିତରେ ଯେ ରାଜ୍ୟ ସରକାର ନିଜର ବାଉଣ୍ଡରୀକୁ ସୁରକ୍ଷା ଦେବାକୁ ବିଫଳ ହେଇଛନ୍ତି, ସେତେବେଳେ ରାଜ୍ୟ ସରକାର ଉଠିଲେ ଏବଂ ମାନ୍ୟବର ସୁପ୍ରିମ କୋର୍ଟରେ କଣ୍ଟେଣ୍ଟ ପିଟିସନ ଫାଇଲ କଲେ। ସୋ କଥା ଆସୁଛି ଯେ ଇଏ କାହିଁକି ହେଲା। ଆପଣ ଆଉ ଗୋଟେ କଥା ମୁଁ ଏଠି କହି ରଖିବି, 2011 ମସିହାରେ ଯେତେବେଳେ ସେନ୍ସସ୍ ହେଇଥିଲା, ସେତେବେଳେ କୋଟିଆ ଯୋଉ ଆମେ କହୁଛେ ଗ୍ରାମପୁଞ୍ଜ, ଯୋଉ 21 ଗ୍ରାମକୁ ନେଇ ଗଠିତ, ତା ଓଡ଼ିଶାର ବୋଲିକିରି ମାନ୍ୟବର କେନ୍ଦ୍ର ସରକାର ଘୋଷଣା କରିଥିଲେ। ଯେତେବେଳେ 2019 ମସିହାରେ ଆପଣଙ୍କ ପାର୍ଲାମେଣ୍ଟ ଇଲେକ୍ସନ ହେଇଥିଲା, କୋଟିଆର ଗ୍ରାମବାସୀ ମାନେ କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ମତଦାନ କରିଥିଲେ ଏବଂ ତାକୁ ଗ୍ରହଣ କରାଯାଇଥିଲା। ଯେତେବେଳେ ରାଜ୍ୟ ସରକାରଙ୍କର ଇଲେକ୍ସନ ହେଇଥିଲା, ସେତେବେଳେ କୋଟିଆ ଅଞ୍ଚଳ କୋରାପୁଟ ଅଞ୍ଚଳ ଅଣ୍ଡରରେ ଆସିଥିଲା, ଏବଂ ସେମାନେ ସେ ଆସେମ୍ବ୍ଲି କନଷ୍ଟିଚୁଏନ୍ସିରେ ଭୋଟ ଦାନ କରିଥିଲେ। ସୋ କଥା ଆସୁଛି ଯେ ଆମର ଅଞ୍ଚଳକୁ ଆନ୍ଧ୍ର କହୁଛି ମୋ ଅଞ୍ଚଳ,
ଏବଂ ଏ ବିରୋଧ ଯେଭଳି ବିରୋଧ ହେବା କଥା ରାଜ୍ୟ ସରକାରଙ୍କ ପକ୍ଷରୁ ତା ଆରମ୍ଭରୁ ହିଁ ନେଗ୍ଲେକ୍ଟ କରାଯାଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ଯେ କିଭଳି ଭାବରେ ଆର ପ୍ରବେଶକୁ ନିଷେଧ କରିବା। ଆପଣ ଦେଖନ୍ତୁ ପଞ୍ଚାୟତ ଇଲେକ୍ସନ ସରିଲା, ତାପରେ ରାଜ୍ୟ ସରକାର ଚୁପ୍ ହେଇଗଲେ। ଯଦି ସେ ସମୟରେ ଏକ୍ସପେଡାଇଟ୍ କରାଯାଇଥାନ୍ତା, ଇଲେକ୍ସନ ହେଉଛି ବା ସେଠି ନିର୍ବାଚନ ହେଉଛି, କୋର୍ଟଙ୍କ ନିର୍ଦ୍ଦେଶକୁ କୋଉଠି ନା କୋଉଠି ଅବମାନନା କରାଯାଉଛି, ଆନ୍ଧ୍ର କରିଛି। ଏବଂ ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ନିଜ ତରଫରୁ ସୁପ୍ରିମକୋର୍ଟରେ ଯେଉଁ ପିଟିସନ ଦାୟର କରିବା କଥା ସେସବୁରେ ମଧ୍ୟ ବିଫଳ ହୋଇଥିବାର ଅନେକ ସମୟରେ ଦେଖାଦେଇଛି, ତାହେଲେ ସରକାରଙ୍କର ଆନ୍ତରିକତା କାହିଁକି ଅଭାବ ରହୁଛି? କାରଣ ଯଦି ଦେଖିବେ କୋଟିଆ ଅଞ୍ଚଳରୁ ଅନେକ ରାଜସ୍ୱ ଆସୁଛି ବା ରାଜ୍ୟକୁ ଅନେକ ରାଜସ୍ୱ ଆସିଥାଏ, କିନ୍ତୁ ଆନ୍ଧ୍ରଠୁ ରାଜ୍ୟବାସୀ ବା ଯେଉଁ କୋଟିଆ ଅଞ୍ଚଳର ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ ଫାଇଦା ପାଉଛନ୍ତି, ଏବଂ ଏମାନେ ଯେଉଁ ରହିଛନ୍ତି ରାଜ୍ୟ ସରକାର ଏମାନେ ଚୁପଚାପ ବସିଛନ୍ତି, ରାଜ୍ୟ ସରକାରଙ୍କର ନିଘା ନାହିଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଯିବି ପୂର୍ବତନ ପ୍ରଶାସନିକ ଅଧିକାରୀ ଗଦାଧର ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି। ଯେହେତୁ ଆପଣ ପ୍ରଶାସନିକ ଅଧିକାରୀ ଭାବେ କାମ କରିଛନ୍ତି, ଗୋଟିଏ ଛୋଟିଆ ପ୍ରଶ୍ନ ରହିବ, ଯେତେବେଳେ ରାଜ୍ୟ ରାଜକୋଷରୁ ଯେଉଁ ଟଙ୍କା ଆସେ ସେଥିରେ ପ୍ରଶାସନିକ ଅଧିକାରୀମାନଙ୍କ ପକେଟକୁ ଯାଏ ବା ତାଙ୍କୁ ଦରମା ଆକାରରେ ଦିଆଯାଏ, ଏବଂ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନଙ୍କୁ ଦିଆଯାଏ, ଯେତେବେଳେ ରାଜ୍ୟ ରାଜକୋଷରୁ ଟଙ୍କା ପାଉଛନ୍ତି, କିନ୍ତୁ କାହିଁକି ଏ ରାଜ୍ୟକୁ ରାଜ୍ୟର ଯେଉଁ ଅଧିକାର ରହିଛି ରାଜ୍ୟର ସୀମାକୁ ନିଜ କବ୍ଜାରେ ଆଣିବା ପାଇଁ ସରକାର ବିଫଳ ହେଉଛନ୍ତି, ଅସୁବିଧା କେଉଁଠି? ତେବେ ଆମେ ଚେଷ୍ଟା କରୁଛୁ ଯେ ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ କନେକ୍ଟ ହେବା ପାଇଁ, ହୁଏତ କିଛି ସମସ୍ୟା ଉପୁଜୁଛି, ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ସେ ପ୍ରଶାସନିକ ଅଧିକାରୀ ଥିଲେ, ପୂର୍ବତନ କୋରାପୁଟର ଜିଲ୍ଲାପାଳ ଥିଲେ, ନିଶ୍ଚିନ୍ତ ଭାବରେ ସେ ପୁରା ପାଖରୁ ଏବଂ ଗ୍ରାଉଣ୍ଡରୁ ଦେଖିଥିବେ ଅସୁବିଧା କେଉଁଠି ରହିଛି ଏବଂ ଅଞ୍ଚଳବାସୀଙ୍କର ସମସ୍ୟା କ'ଣ ଥାଏ, ରାଜ୍ୟ ସରକାର କେତେ ସେଠି ସେମାନଙ୍କୁ ହେଲ୍ପ କରନ୍ତି। କିନ୍ତୁ ବର୍ତ୍ତମାନ ଆସିବି ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ପ୍ରଶ୍ନ ଥିଲା ଯେ ଶ୍ରୀଯୁକ୍ତ ପରିଡ଼ାଙ୍କୁ ମୁଁ ପ୍ରଶ୍ନ କରିଥିଲି, ଯେତେବେଳେ ରାଜ୍ୟ ରାଜକୋଷରୁ ନେତା ମନ୍ତ୍ରୀ ପ୍ରଶାସନିକ ଅଧିକାରୀ ସମସ୍ତେ ଦରମା ଆକାରରେ ଟଙ୍କା ନେଉଛନ୍ତି, କିନ୍ତୁ ରାଜ୍ୟର ସମ୍ପତ୍ତିକୁ ଅନ୍ୟ ହାତରେ ଟେକି ଦେଉଛନ୍ତି, ୟାକୁ କିଭଳି ଦେଖୁଛନ୍ତି? ଆପଣ କହିଲେ ମୁଁ ଆପଣ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ଏମାନେ ପଇସା ନେଇକି ଶୋଉଛନ୍ତି ଆଜ୍ଞା, ଏମାନେ କୋରାପୁଟରେ ଆପଣ ଯଦି ତାଙ୍କୁ ଦିଆଯିବ ପଟ୍ଟାଙ୍ଗୀରେ କୋଟିଆରେ ଯାଆନ୍ତୁ କାମ କରିବେ, ଏମାନେ କୋରାପୁଟରେ ରହିଲେ କୋରାପୁଟରେ ଶୋଇବେ, ଏମାନେ ଯିବେ ନାହିଁ ସେଠିକି। ଯୋଉ ତଳିଆ କର୍ମଚାରୀ ଅଛନ୍ତି, ଆପଣ କୁହନ୍ତୁ ଆର୍ଆଇ କୁହନ୍ତୁ ବା ଯୋଉ ଗ୍ରାଉଣ୍ଡ ଲେବୁଲ ଯେଉଁମାନେ କାମ କରୁଛନ୍ତି, ସେମାନେ ସେଠି ଦିନେ ମଧ୍ୟ ଗଲେନି। ତାଙ୍କୁ ଫଲୋଅପ୍ ପାଇଁ ତହସିଲଦାର ବିଡିଓ ରହିଲେ, ସେମାନେ ଫଲୋଅପ୍ କଲେନି। ତହସିଲଦାର ବିଡିଓକୁ ଫଲୋଅପ୍ କରିବାକୁ ଜିଲ୍ଲାପାଳ ରହିଲେ, ଜିଲ୍ଲାପାଳ ମଧ୍ୟ ତାଙ୍କ କାମ ଠିକ ଭାବରେ କରୁନାହାନ୍ତି, ଏ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ଯଦି ଫଲୋଅପ୍ ଠିକ ହଉଥାନ୍ତା ଏବଂ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ପଚାରିଥାନ୍ତେ ଇଏ କଣ ହଉଛି, କାହିଁକି ଲୋକମାନଙ୍କ ପାଖରେ ଆପଣମାନେ ପହଞ୍ଚି ପାରୁନାହାନ୍ତି। ଆପଣ ଦେଖିବେ ଯୋଉ ଭୋଟରଟି ଆଜି ଭୋଟ ଦଉଛି, ତାର ମନ ଭିତରେ କୋଉଠି ନା କୋଉଠି ଅଛି, ନାଇଁ ମୁଁ ଓଡ଼ିଶାର ଲୋକ, ମୁଁ ଓଡ଼ିଶାରେ ରହିବି, କିନ୍ତୁ ତାକୁ ଆନ୍ଧ୍ରପ୍ରଦେଶ ସରକାର 2000 ଟଙ୍କା ଦଉଛନ୍ତି ମାସିକ ଭତ୍ତା, ତାକୁ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମରେ ତାଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଆଜ୍ଞା, ଗୋଟେ ଅସୁବିଧା କଣ ହେଇଛି, ଆମର ଏଠି ନେତା ବାହାରୁନାହାନ୍ତି, ଏଠି ପ୍ରଶାସନିକ ଅଧିକାରୀଙ୍କ ଅଣ୍ଡରରେ କାମ ହଉଛି। ଆଜ୍ଞା, ପ୍ରଶାସନିକ ଅଧିକାରୀ ମାନେ ସାଧାରଣ ଲୋକ ସହିତ ମିଶି ପାରନ୍ତିନି, ତାଙ୍କର ଗୋଟେ ଇଗୋ ଅଛି, ଆପଣ ବୁଝିବାକୁ ପଡିବ ଆମ ସମସ୍ତଙ୍କୁ, ଏବଂ ରାଜ୍ୟ ସରକାରଙ୍କୁ ବୁଝିବାକୁ ପଡିବ ଯେ ନେତାମାନେ ବା ଯୋଉ ଜନପ୍ରତିନିଧି ମାନଙ୍କୁ ସରକାର ଆଡେଇ ଦେଲେ, ସେଥିପାଇଁ ଜନପ୍ରତିନିଧି ମାନଙ୍କ ସହିତ ଯୋଉ ଲୋକମାନେ ସମ୍ପୃକ୍ତି ଥିଲେ ସେମାନେ ଦୂରେଇ ଗଲେ। ତେଣୁ ସେ ଲୋକ ଯେହେତୁ ଆନ୍ଧ୍ରପ୍ରଦେଶ ସରକାର ତାଙ୍କର ସେଠି ଚାଲିଛି ଜନପ୍ରତିନିଧିକୁ ନେଇକିରି, ଜନପ୍ରତିନିଧି ମାନେ ସ୍ୱଚ୍ଛତାର ସହିତ କାର୍ଯ୍ୟ କରୁଛନ୍ତି, ଜନପ୍ରତିନିଧି ମାନେ ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କ ଭଲ ମନ୍ଦ ବୁଝୁଛନ୍ତି, ଏବଂ ସେଥିପାଇଁ ସେଠିକାର ଜନସାଧାରଣ ରାଜନୈତିକ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଆମର ଏଠି ଓଲଟା, ଆମର ଏଠି ପ୍ରଶାସନିକ ଅଧିକାରୀ ମାନେ ବା ଏକ୍ଜିକ୍ୟୁଟିଭ ଶାସନ ଭଳିଆ ପ୍ରଶାସନିକ ଅଧିକାରୀ ମାନେ ଶାସନ କରୁଛନ୍ତି। ଏଇ ଯୋଉ ଅସୁବିଧାଟା ଘଟୁଛି, ବର୍ତ୍ତମାନ ପ୍ରଶାସନ ଆ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯୋଉ ମନ୍ତ୍ରୀ ବା ବିଧାୟକ ସେଠି ଯାଇଥିଲେ ବା ଯୋଉମାନେ ଆମର ସମସ୍ତ ଦଳ ମାନେ ବା ରାଜନୈତିକ ଦଳ ମାନେ ସେଠାକୁ ଯାଇଥିଲେ, ସେମାନଙ୍କ କର୍ତ୍ତବ୍ୟ ଥିଲା କିଭଳି ଭାବରେ ନିଜ ଲୋକଙ୍କୁ ବୁଝେଇ ସୁଝେଇ ରଖିବା।
ସର୍ବଦଳୀୟ ନେତୃବୃନ୍ଦ ଯେତେବେଳେ ଯାଇଥିଲେ ସେମାନେ ଚାହିଁଥିଲେ ଲୋକଙ୍କ ସହିତ ଆଲୋଚନା କରିବା, ଲୋକଙ୍କୁ ବୁଝାଇ ସୁଝାଇ ରଖିବା, କିନ୍ତୁ ରାଜ୍ୟ ସରକାରଙ୍କର କାହିଁ ଆନ୍ତରିକତା ନାହିଁ? ଇଏ ଯୋଉ ବିରୋଧୀ ଦଳ ମାନେ ଯାଉଛନ୍ତି, ଅନ୍ତତଃ ଏମାନେ ବିରୋଧୀ ହୁଅନ୍ତୁ ପଛେ, ଏମାନେ ତ ଓଡ଼ିଶାର ଜନପ୍ରତିନିଧି ନା, କିନ୍ତୁ ବର୍ତ୍ତମାନ ସରକାର ଯେତେବେଳେ ସେମାନଙ୍କୁ ଆନ୍ଧ୍ର ପୋଲିସ ଆସି ଗଣତନ୍ତ୍ରର ପାଠ ପଢ଼ାଉଛି, କିନ୍ତୁ ସରକାର ସେଠି ଚୁପ୍, ଇଏ କୋଭଳି ମାନସିକତା ସରକାରଙ୍କର? ମାନସିକତା ତ ଆମେ ନିଶ୍ଚିତ ଭାବେ କହିବା ନେଗେଟିଭ ମାନସିକତା। ଏମାନେ ମୁଁ ଯାହା ଆପଣଙ୍କୁ କହିଲି, ଏମାନେ ସାଧାରଣ ଲୋକମାନଙ୍କ ସହିତ ମିଶିଲେ ନାହିଁ, ତାଙ୍କ ଭଲ ମନ୍ଦ ବୁଝିଲେ ନାହିଁ, ଲୋକ ବିତସ୍ପୃ ହେଇଗଲେ ପ୍ରଶାସନ ଉପରେ। ଆପଣ ଦେଖିବେ ଗୋଟେ ପାଣି ଟାଙ୍କି ସାମାନ୍ୟ ସେଠି ଯୋଉ କୁଟିଆ ଗ୍ରାମ ପଞ୍ଚାୟତ, ସେଠି ପାଣିର ଘୋର ଅଭାବ, ସେଠି ପାଣି ଟାଙ୍କିଟିଏ କରି ସ୍ୱଚ୍ଛ ପାଣି ଯୋଗାଇ ଦବା। ମାନ୍ୟବର ସୁପ୍ରିମ କୋର୍ଟ କହିଲେ ପାଣି ହଉଛି, ପାଣି ଯୋଗାଇ ଦବା ହଉଛି ସରକାରଙ୍କର ପ୍ରାଇମ କର୍ତ୍ତବ୍ୟ, ପ୍ରଧାନ କର୍ତ୍ତବ୍ୟ, ଏବଂ ପାଣି ଗୋଟେ ଭଲ ମାନେ ବିଶୁଦ୍ଧ ପାଣି ଯୋଗାଯାଇ ପାରିଲା ନାହିଁ ଆଜି ପର୍ଯ୍ୟନ୍ତ କୋଟିଆକୁ। କିନ୍ତୁ ଆପଣ ଦେଖିବେ ଆନ୍ଧ୍ର ସରକାର ତା ପାଖରେ ପାଇପ ଲଗେଇଛନ୍ତି, ବଢିଆ ପାଣି ଆସୁଛି ପିଇବା ପାଣି ପାଇଁ, ଲୋକ କେମିତି ରହିବେ ଓଡ଼ିଶା? ଆମେ ମଧ୍ୟ ଅନେକ ସମୟରେ ଦେଖିଛେ ଯେ କୋଟିଆ ଅଞ୍ଚଳର ଯୋଉମାନେ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣିଛେ ଯେ ବାସ୍ତବିକ ଆନ୍ଧ୍ରଠୁ ସେମାନେ କେତେ ଫାଇଦା ପାଉଛନ୍ତି, ଆନ୍ଧ୍ର ସରକାର ସେମାନଙ୍କୁ କେତେ ଫାଇଦା ଦେଉଛନ୍ତି ଯୋଉଥିପାଇଁ କି ସେମାନେ ଆନ୍ଧ୍ର ଆଡ଼କୁ ମୁହାଁଉଛନ୍ତି। ଆଉ ଓଡ଼ିଶା ସରକାର କୋଉଠି ନା କୋଉଠି ବର୍ତ୍ତମାନ ବିଫଳ ହୋଇଛନ୍ତି, ଯେତେବେଳେ ସୀମା ବିବାଦ ଦେଖାଯାଉଛି ୟାକୁ ରୋକ ଲଗାଇପାରେ ନା ସରକାର ଲୋକମାନଙ୍କ ମନ ଜିତିଛନ୍ତି, ଅଞ୍ଚଳବାସୀଙ୍କ ମନ ଜିତିଛନ୍ତି, ନା ସୁପ୍ରିମକୋର୍ଟରେ ସଠିକ୍ ଭାବରେ ନିଜର ପିଟିସନ୍କୁ ଦାୟର କରୁଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଶାସନିକ ଅଧିକାରୀ ଗଦାଧର ପରିଡ଼ା। ତେବେ ଶ୍ରୀଯୁକ୍ତ ପରିଡ଼ା, ପୁଣି ଥରେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ ଜଣାଇବି ଏବଂ ଆପଣଙ୍କ ପାଖକୁ ଯାଉଥିଲି ଯେଉଁ ପ୍ରଶ୍ନ ଆପଣଙ୍କ ପାଇଁ ଥିଲା ଯେ ବାସ୍ତବିକ ପ୍ରଶାସନିକ ଅଧିକାରୀମାନେ, ଯେହେତୁ ଆପଣ ଜଣେ ପ୍ରଶାସନିକ ଅଧିକାରୀ କୋରାପୁଟର ଜିଲ୍ଲାପାଳ ଭାବରେ ଥିଲେ, ତେବେ ବାସ୍ତବିକ ପାଖରୁ ଆପଣ ଦେଖିଥିବେ ଅଞ୍ଚଳର ସମସ୍ୟାକୁ ଏବଂ କାହିଁକି ଲୋକମାନେ ଓଡ଼ିଶାକୁ ଗ୍ରହଣ କରିବା ପାଇଁ ସେଠାକାର ଲୋକମାନେ ଚାହୁଁନାହାନ୍ତି ଏବଂ ଓଡ଼ିଶାର ହୋଇକି ମଧ୍ୟ ଓଡ଼ିଶାକୁ ତୁଚ୍ଛ ମନେ କରୁଛନ୍ତି, ଆନ୍ଧ୍ର ମୁହାଁ ହେଉଛନ୍ତି? ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ପ୍ରକୃତରେ କୋଟିଆ ଅଞ୍ଚଳର ଯୋଉ 21ଟି ଗାଁ ଅଛି ସେ ଲୋକମାନେ ସମସ୍ତେ ଆନ୍ଧ୍ର ମୁହାଁ ନୁହନ୍ତି, ଏବଂ ଯୋଉ 13 ଫେବୃଆରୀରେ ତାଙ୍କର ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା ଫାଟୁ ସିନେରୀ ଗାଁରେ, ଆଜ୍ଞା, ସେଠି ତାଙ୍କର 60% ପୋଲିଂ ହେଇଥିଲା। ଆମ ଓଡ଼ିଶା ତରଫରୁ କେହି ଯାଇନଥିଲେ, କେହି ତାକୁ ପ୍ରୋଟେଷ୍ଟ କରିବା ପାଇଁ ନଥିଲେ, ଭୋଟିଂ ସରିଲା ପରେ କେତେ ଜଣ ଗଲେ। କିନ୍ତୁ ଗତକାଲି ଯୋଉଟା ହେଲା ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ୍, ତାଙ୍କର ଜିଲ୍ଲା ପରିଷଦ ପାଇଁ ଏବଂ ପଞ୍ଚାୟତ ସମିତି ପାଇଁ, ସେଇଥିରେ କମସେ କମ୍ ଗୋଟେ କଥା ହେଲା ଯେ ଆମ ଓଡ଼ିଶା ସରକାରଙ୍କ ତରଫରୁ ଏମାନେ ଚେଷ୍ଟା କଲେ କେମିତି ଆମ କୋଟିଆ ଅଞ୍ଚଳର ଲୋକମାନେ ଯାଇକି ଆନ୍ଧ୍ର ଭିତରେ ଭୋଟ ନଦେବେ। ଏବଂ ଆପଣ ଜାଣିଥିବେ ଭୋଟ ଦବାଟା ହେଉଛି ଗୋଟେ ସାମ୍ବିଧାନିକ ଅଧିକାର, ଆପଣ କାହାରିକୁ ଭୋଟ ଦବାରୁ ମନା କରିପାରିବେ ନାହିଁ, ଅଟକେଇ ପାରିବେ ନାହିଁ, ଅଟକେଇଲେ ସେଟା ଗୋଟେ କଣ ତା କହନ୍ତି ଗୋଟେ ଦୋଷ ବା ଅପରାଧ ଭିତରେ ଗଣିତ ହବ। ତେଣୁ ଏମାନେ ଗୋଟେ କାମ କଲେ, ବର୍ତ୍ତମାନ ଯୋଉ କୋଭିଡ ଜନିତ କଟକଣା ଅଛି, ଜିଲ୍ଲାପାଳ ମାନଙ୍କୁ ଏମ୍ପାୱାରିଂ ଅଫିସର ହିସାବରେ କ୍ଷମତା ଦିଆହେଇଛି, ସେଇ ଅନୁସାରେ ଏମାନେ ଆମ କୋଟିଆ ଅଞ୍ଚଳଟାକୁ କୋଭିଡ ରେଷ୍ଟ୍ରିକ୍ସନ୍ ଜୋନ୍ ଭିତରେ ରଖି କଣ୍ଟେନମେଣ୍ଟ କଲେ ଏବଂ 144 ଧାରା ଜାରି କଲେ। ଏବଂ ଆମର ଲୋକ ପ୍ରତିନିଧି ମାନେ ବି ସମସ୍ତେ ଦଳମତ ନିର୍ବିଶେଷରେ ଯାଇକି ସେ ଅଞ୍ଚଳବାସୀଙ୍କୁ ରାତିରେ ବୁଝେଇଲେ, ସକାଳେ ଠିଆ ହେଲେ, କିନ୍ତୁ ଯେମିତି ଆନ୍ଧ୍ର ପୋଲିସ ଫୋର୍ସ ସହିତ ଆସିଗଲେ, ମୁଁ ଯାହା ଶୁଣୁଛି ଆମର ଲୋକ ପ୍ରତିନିଧି ମାନେ ଛତ୍ରଭଙ୍ଗ ଦେଇକି ପଳେଇଲେ। ବାକି ରହିଲା ତାଙ୍କ ଆନ୍ଧ୍ର ପୋଲିସ ଯେତିକି ଓଭର ଆକ୍ଟିଭ ହେଇକିରି କଲେ, କୋଉ ଏସପି ତାଙ୍କ ନିଜ ଗାଡ଼ିରେ ଭୋଟର ମାନଙ୍କ ପାଇଁ ମିଠା ଆଉ ବିସ୍କୁଟ ଧରିକି ଆସେ? ପୋଲିସ ମାନେ ଯୋଉମାନେ କି ଏଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ର ଭାୟୋଲେସନ କୁ ଧରିବା କଥା, ସେମାନେ ଖୋଲା ଟ୍ରକ୍ ପଛରେ ଭୋଟର ମାନଙ୍କୁ ବସେଇକି ଏସ୍କର୍ଟ କରିକି ବୁଥ କୁ ନେଲେ। ତେଣୁ ଏ ସେମାନେ ଯେତିକି ଆଉଟ ଅଫ୍ ଦି ୱେ ଯାଇକିରି ବେଆଇନ ଭାବରେ ବି ଆନ୍ଧ୍ରପ୍ରଦେଶର ସ୍ୱାର୍ଥର ରକ୍ଷା କରିବା ପାଇଁ ଲାଗିଛନ୍ତି, ଆମ ଓଡ଼ିଶା ତରଫରୁ ଏତିକି ଭାବରେ କେହି କିଛି କଲେ ନାହିଁ। ବାକି ରହିଲା ସୁପ୍ରିମକୋର୍ଟରେ ଯୋଉ କେସ୍ଟା ମାମଲା ଆମେ ଦେଇଛୁ, ସେ ହେଉଛି କଣ୍ଟେମ୍ପ୍ଟ ପ୍ରୋସିଡିଂ, ଯେ ଷ୍ଟାଟସ୍କୋକୁ ଯେହେତୁ ଭାଙ୍ଗିଛି ଆନ୍ଧ୍ରପ୍ରଦେଶ ସରକାର, ତେଣୁ ତାଙ୍କ ନାଁରେ କଣ୍ଟେମ୍ପ୍ଟ କେସ୍ ଅଛି। ସେଟା 9 ତାରିଖ ଆଜି ହିୟରିଂ ଥିଲା, ଯେହେତୁ ଆମର 7 ତାରିଖ ଦିନ ଆଉ ଗୋଟେ କଣ୍ଟେମ୍ପ୍ଟ କେସ୍ ସେମାନେ ଫାଇଲ୍ କଲେ, ସେକେଣ୍ଡ କଣ୍ଟେମ୍ପ୍ଟ, ଏମିତି ଯେ ଆପଣ କହିବା ପରେ ବି ସେମାନେ ସେକେଣ୍ଡ ଫେଜ୍ ଇଲେକ୍ସନ୍ କରୁଛନ୍ତି, ତେଣୁ ଏଇଟା ବୋଧେ 19 ତାରିଖକୁ ଘୁଞ୍ଚି ଯାଇଥିବ ଯାହା ଶୁଣାଯାଉଛି। ତେଣୁ ଏ ଅବସ୍ଥାରେ ଆମେ ସମସ୍ତେ ଓଡ଼ିଆମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଆମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କ'ଣ କରିପାରିବା? ବ୍ୟକ୍ତିଗତ ଭାବରେ ଆମେମାନେ ଯାହା ଚେଷ୍ଟା କଲେ ବି
ମୁଁ ଭାବୁଛି ତାହା ପର୍ଯ୍ୟାପ୍ତ ହବ ନାହିଁ, ଆମକୁ ସେଇ ସରକାରଙ୍କ ସାହାଯ୍ୟ ନେଇ ହିଁ ଲଢିବାକୁ ପଡିବ। ଦୁଇରେ ହଉଛି ଉତ୍କଳ ଦିବସ କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ଦେଖନ୍ତୁ, ଆପଣ କହିଲେ ଯେ ସରକାରଙ୍କ ସାହାଯ୍ୟ ନେବା, କିନ୍ତୁ ସରକାର ଯେତେବେଳେ କାଲି ଯେଉଁ ଦଳ ପ୍ରତିନିଧିମାନେ ଯାଇଥିଲେ, ଜନପ୍ରତିନିଧିମାନେ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେମାନେ ଓଡ଼ିଶାର, ତାଙ୍କୁ ଆନ୍ଧ୍ର ପୋଲିସ ଗଣତନ୍ତ୍ରର ପାଠ ପଢାଉଛି, ଇଏ କଥା କ'ଣ ସରକାର ଜାଣିନାହାନ୍ତି? ବର୍ତ୍ତମାନ ସୁଦ୍ଧା ସରକାର କ'ଣ ପଦକ୍ଷେପ ନେଇଛନ୍ତି ୟାକୁ ନେଇକି? କାରଣ ଯେତେବେଳେ ନିର୍ବାଚନ ତ ହେଉଛି, ସରକାର ତ ଏକରେ ପ୍ରଥମତଃ ଏ କଥାକୁ ଗୁରୁତର ସହ ନେଇନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ଆନ୍ଧ୍ର ଅନୁପ୍ରବେଶ କରୁଛି। କେବଳ ଆନ୍ଧ୍ର ନୁହଁ, ଆପଣ ଜାଣିଥିବେ ଓଡ଼ିଶାର ଏମିତି ଅନେକ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ଯେଉଁଗୁଡ଼ାକୁ ପଡ଼ୋଶୀ ରାଜ୍ୟମାନେ ମାଡ଼ି ବସିଲେଣି, କିନ୍ତୁ ସରକାର ପୁରା ଚୁପ୍। ଯେମିତିକି ଛତିଶଗଡ଼ ଜାଣିଥିବେ, ମହାନଦୀର ପାଣିକୁ ନେଇଗଲାଣି, ଆଉ ସରକାର କିଛି କରିପାରୁନାହାନ୍ତି। ଯେତେବେଳେ ଯେତେବେଳେ ବ୍ୟାରେଜ୍ ନିର୍ମାଣ ସରିଲାଣି, ଅଧାଅଧି ହେଇସାରିଲାଣି, ସେତେବେଳେ ସରକାର ସୁପ୍ରିମକୋର୍ଟ ଯାଉଛି। ଓଡ଼ିଶା ସରକାର ସବୁବେଳେ ପଛରେ ତାଙ୍କର ନିଦ ଭାଙ୍ଗେ, ଆଉ ଯେତେବେଳେ ଏଭଳି ଏକ ଘଟଣା ଘଟିଲା, ସରକାର ଚୁପ୍ କାହିଁକି? କ'ଣ ଚାହୁଁଛନ୍ତି ସରକାର, ଯେ ଏଇଭଳି ଭାବରେ ଓଡ଼ିଶାର କିଛି କିଛି ଅଂଶକୁ କେହି ନେଇଯାଆନ୍ତୁ, ଆଉ ଯେମିତି ଆପେ ବଞ୍ଚିଲେ ବାପର ନା, ସେଇଭଳି ଭାବରେ ତାଙ୍କର ମନୋଭାବ ରହିଛି କି? ନାଇଁ, ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି ଯେ କୋଟିଆ ଅଞ୍ଚଳରେ ବିପୁଳ ଖଣିଜ ପଦାର୍ଥ ରହିଛି, ଯେଉଁଥିପାଇଁ କିଛି ଖଣିଜ ପଦାର୍ଥ ଉତ୍ତୋଳନକାରୀ କମ୍ପାନୀ ସେମାନେ ଏକଜୁଟ୍ ହେଇଛନ୍ତି ଏବଂ ସେମାନେ ଅଲରେଡି ଏଥିପାଇଁ ଫଣ୍ଡିଂ କରୁଛନ୍ତି, ଯାହାଫଳରେ ଆନ୍ଧ୍ରପ୍ରଦେଶ ସରକାର ଏ ପାଖରେ ତାଙ୍କର କର୍ମା ପଞ୍ଚାୟତ ଅଛି, ଯେଉଁଠି ସେମାନେ କିଛି କରୁନାହାନ୍ତି। ଦେବ ରାସ୍ତାଟେ ନାହିଁ, ସ୍କୁଲ ଘରଟେ ନାହିଁ, କିନ୍ତୁ ଓଡ଼ିଶା ଭିତରେ ସବୁ କରିବାକୁ ଚାହୁଁଛନ୍ତି, କାରଣ ସେମାନେ ସେ କମ୍ପାନୀ ପଇସା ହିଁ ବୋଧହୁଏ ଖର୍ଚ୍ଚ କରୁଛନ୍ତି, ନହେଲେ ଏମିତି ହୁଅନ୍ତା ନାହିଁ। ଦୁଇରେ ହେଉଛି ଆମ ଓଡ଼ିଶା ସରକାରଙ୍କର ଅସୁବିଧା କ'ଣ ହେଉଛି, ଓଡ଼ିଶା ସରକାରଙ୍କ ପାଇଁ ଭୁବନେଶ୍ୱର ବାହାରେ ଓଡ଼ିଶା ନାହିଁ, ତେଣୁ ଏ କୁଟିଆ ଅଞ୍ଚଳବାସୀ, କେବଳ ମୁଁ ଭୋଟ୍ କଥା କହୁନାହିଁ, କୁଟିଆ ଅଞ୍ଚଳ ପ୍ରତି ବହୁତ ଡେରିରେ ଗୋଟେ ସ୍ପେଶାଲ ପ୍ୟାକେଜ୍ ଦେଇକି ରାସ୍ତାଘାଟ କରିଦେଇଛନ୍ତି, ସେତିକି ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ତାଙ୍କ ମନରେ ଏବେ ବି କୋରାପୁଟ ଜିଲ୍ଲା ହିଁ ନାହିଁ, କୁଟିଆ କଥା କ'ଣ କହିବା। ତେଣୁ ଏ ଅବସ୍ଥାରେ ଆପଣ ଯୋଉଟା ଆଶଙ୍କା ପ୍ରକାଶ କରୁଛନ୍ତି ଏବଂ ଯୋଉ ପ୍ରଶ୍ନ କରୁଛନ୍ତି ଯେ ଓଡ଼ିଶା ଭିତରେ ଓଡ଼ିଆମାନଙ୍କର ସ୍ୱାର୍ଥ ସୁରକ୍ଷିତ ଅଛି, ତ ଯଦି ଓଡ଼ିଆମାନଙ୍କର ସ୍ୱାର୍ଥ ସୁରକ୍ଷିତ ନାହିଁ ଓଡ଼ିଶା ଭିତରେ, ସେଥିରେ କୁଟିଆ କ'ଣ, ସେ ଶଙ୍ଖ ମେଦି କ'ଣ, କିମ୍ବା ଆମର ଗଞ୍ଜାମ ଜିଲ୍ଲାର ପାତ୍ରପୁର ଏରିଆ ଅଞ୍ଚଳ କ'ଣ, ଏ ସବୁଠି ତ ଏଇ ଅବସ୍ଥା ବର୍ତ୍ତମାନ। କୋଉଠି ନା କୋଉଠି ସରକାରଙ୍କର ଆନ୍ତରିକତା ନାହିଁ, ଏବଂ ଆମକୁ ଏମିତି ଏକ ଦିନ ଦେଖିବାକୁ ପଡୁଛି ଯୋଡ଼ି ପଡ଼ୋଶୀ ରାଜ୍ୟ ଆମ ରାଜ୍ୟରୁ କିଛି ଅଂଶ ମାଡ଼ି ବସୁଛି। ତେବେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ସରକାର ଚୁପ୍ ବସିଛନ୍ତି, ଏମିତି କିଛି ଘଟଣା ଘଟୁଛି ଯେଉଁଠି ସରକାରଙ୍କୁ ପ୍ରତିବାଦ କରିବାର ଆବଶ୍ୟକତା ରହିଛି, ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ଚୁପ୍। ତାହେଲେ ଆମେ କ'ଣ ଏଇଭଳି ଭାବରେ ଦେଖି ରହିବା, ଏବଂ ଆମର ଯେଉଁ ମହାପୁରୁଷମାନେ ତ୍ୟାଗ କରି ଓଡ଼ିଶାକୁ ଗଠନ କରିଥିଲେ, ଓଡ଼ିଶାର ସୀମାଙ୍କୁ ଆଉ କିଏ ନେଇଯିବ, ଆଉ ଆମେ ଚୁପ୍ଚାପ୍ ଦେଖିବା କି? ଦେଖନ୍ତୁ, ଓଡ଼ିଶାର ଓଡ଼ିଶା ସ୍ୱତନ୍ତ୍ରତା ପ୍ରାପ୍ତ ହେଲା ବା ଓଡ଼ିଶା ସ୍ୱତନ୍ତ୍ରତା ପାଇଲା, ଅନେକ ମହାପୁରୁଷମାନଙ୍କ ଅବଦାନ ଅତୁଳନୀୟ, ଏବଂ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେବାରେ ତାଙ୍କର ଅନେକ ବଳିଦାନ ଅଛି। ଆମେ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଆମ ମନ ଭିତରେ ଆଜି କ୍ଷୋଭ ଜାଗ୍ରତ ହେଇଛି ଯେ କିଭଳି ଭାବରେ ରାଜ୍ୟ ସରକାର ଆମର ଅଞ୍ଚଳକୁ ଯେତେବେଳେ ପଡ଼ୋଶୀ ପଶି ଆସୁଛି ତାଠୁ ରକ୍ଷା କରିପାରୁନାହାନ୍ତି। ଆଠୁ ଦୁଃଖଦ କଥା ଆଉ କିଛି ନୁହେଁ। କଥା ଆସୁଛି ଯାହା କହିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ, ମୁଁ ତାଙ୍କ ସହିତ ଏକମତ, କୋରାପୁଟ ଗଲା ମାତ୍ରକେ ପ୍ରଶାସନିକ ଅଧିକାରୀମାନେ ଚାହିଁଲେ ଆମେ କେମିତି ଭୁବନେଶ୍ୱର ଯିବୁ, କଟକ ଯିବୁ, ସୋ ସେଠି ତ କୋରାପୁଟରେ ରହିବାକୁ ଚାହୁଁନାହାନ୍ତି, ସେ ପଟାଙ୍ଗି ନିର୍ବାଚନ ମଣ୍ଡଳୀର କୋଟିଆକୁ କେମିତି ଯିବେ। ସୋ ଏଇ ଯୋଉ ଭାବନା, ଆମର ଯଦି ଖଣି ଅଛି ସେଠି ତାକୁ ପ୍ରୋଟେକ୍ସନ କରିବା, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଇଞ୍ଚ ଜାଗାକୁ ପ୍ରୋଟେକ୍ସନ କରିବାର ଅଧିକାର ଅଛି, ସେ ଅଧିକାରକୁ ରାଜ୍ୟ ସରକାର ଏକ୍ସରସାଇଜ୍ କରୁନାହାନ୍ତି। 144 ଧାରା ଜାରି କରିଦେଲେ, 144 ଧାରା ଜାରି କଲେ ଏବଂ ଆନ୍ଧ୍ର ସରକାରଙ୍କର ପୋଲିସ ପଶିଲା, ସେଥିରେ ଓଡ଼ିଶା ସରକାରଙ୍କର ପୋଲିସ କ'ଣ କରୁଥିଲା? ଯଦି ଓଡ଼ିଶା ସରକାରଙ୍କର 2-4 ପ୍ଲାଟୁନ ପୋଲିସ ଯାଇ ପହଞ୍ଚିଥାନ୍ତେ ଏବଂ ସେ ଆନ୍ଧ୍ର ସରକାରଙ୍କର ପୋଲିସ ଘୋଡ଼େଇ ଦେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ଓଡ଼ିଶା ସରକାରଙ୍କର ଆନ୍ତରିକତା ଅଛି କୋଟିଆ ଗ୍ରାମ ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ। ଏଠି କଥା ଆସୁଛି ନିର୍ଦ୍ଦେଶକୁ ଅପେକ୍ଷା କରି ସମସ୍ତେ ବସିଛନ୍ତି, କେମିତି ଭୁବନେଶ୍ୱର ନିର୍ଦ୍ଦେଶ ଆସିଲେ ଆମେ ଯାହା କରିବୁ। ଏମାନେ କୌଣସି ଡିସିସନ ନେଇପାରୁନାହାନ୍ତି, ଜଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛନ୍ତି, ତେଣୁ ଡିସିସନକୁ ସେଣ୍ଟ୍ରାଲାଇଜ୍ ନ କରି ସମସ୍ତଙ୍କ ପାଖକୁ ଦେବାକୁ ପଡିବ। ଯୋଉ ଅଥରିଟି ଅଛନ୍ତି ସେମାନଙ୍କୁ ନିଶ୍ଚିତ କରିବାକୁ ପଡିବ, ମୁଁ ମୋର ଯୋଉ ଦାୟିତ୍ୱ ପାଇଛି ତାକୁ ନିର୍ବାହ କେମିତି କରିବି।
ମୋର କର୍ତ୍ତବ୍ୟ ହଉଛି ମୁଁ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଇଞ୍ଚ ଜାଗାକୁ ଯାହା ଆପଣ କହିଲେ ସେମାନେ ଦରମା ପାଉଛନ୍ତି, ଆମେ ମାନେ ଟ୍ୟାକ୍ସ ଦଉଛେ ସେମାନେ ପଇସା ପାଉଛନ୍ତି, ତାଙ୍କ କାମ ହଉଛି ଆମର ଜମିକୁ ସୁରକ୍ଷିତ ରଖିବା ଏବଂ ସେମାନେ ତାଙ୍କ କାର୍ଯ୍ୟ କରିପାରୁନାହାନ୍ତି। राज्य सरकार ओडिशा सुरक्षा को वर्तमान ओडिशा को सुरक्षा देवा दिगरे पछघुंचा दौंट जो कि एमती किसी परिस्थिति वर्तमान सृष्टि है। सब गुरुत्वपूर्ण कथा हूँ सरकार जदि वर्तमान सुधा दृढ़ कार्यानुषान पदक्षेप नमी दिन न आसु जे आम ओडिशार किसी अंचल को हर पचर पश्चाताप कर हूँ तो सरकार नए कि ओडिशावासी यहाँ निश्चिंत भाव सेत हृदयंगम करेंगे जे बास्तविक जो सरकार थी ओडिशापी कौन करशार जो सीमांतवर्ती अंचलगुड़िकगुड़िक कड़गला। बहुत बहुत धन्यवाद आम सहित आईनजीवी विभूतिभूषण चौधरी जोड़ी होते पूर्वतन प्रशासनिक अधिकारी गदाधर पड्डा जोड़ी होते उभय आलोचन सामिल होती बहुत बहुत धन्यवाद देवाई चाहिए और समय सर बर्तमान मंत्य कार्यक्रम को ये रखु नमस्कार।